ନମସ୍କାର। ମୋ ପାଖରେ ଆଜି ରେବତୀ ପତ୍ରିକା ଆସିକି ପହଞ୍ଚିଲା। ରେବତୀ ପତ୍ରିକା ସମ୍ପର୍କରେ ମୁଁ କିଛି କହିବା ପାଇଁ ଚାହୁଁଛି। ଏ ପତ୍ରିକା ସହିତ ମୁଁ ଯଦିଓ ଦୀର୍ଘ ଦିନ ଧରି ଜଡ଼ିତ ନାହିଁ, ତଥାପି କିଛି କିଛି ଇସ୍ୟୁ ମୁଁ ପଢ଼ିଛି। ଓଡ଼ିଶାରେ ଯେତେ ପ୍ରକାରର ପତ୍ରିକା ବାହାରୁଛି, ତା ଭିତରେ ରେବତୀ ପତ୍ରିକା ମୁଖ୍ୟତଃ ସାହିତ୍ୟ ସର୍ବସ୍ୱ ପତ୍ରିକା। ଆଉ ୟାର ବିଶିଷ୍ଟତା ହେଉଛି, ଏଥିରେ ଗୋଟେ ଗାଣତାନ୍ତ୍ରିକ ପଦ୍ଧତିରେ କୃଷ୍ଣ କୁମାର ମହାନ୍ତି ଲେଖକମାନଙ୍କୁ ଚୟନ କରନ୍ତି। ଏମିତିକି ସବୁବେଳେ ନୂଆ ନୂଆ ବିଷୟରେ ମଧ୍ୟ ଚର୍ଚ୍ଚା ଏଇ ରେବତୀ ପତ୍ରିକାରେ ହେଇଥାଏ। ଆଉ ଇଏ ଗୋଟେ ମଲ୍ଟି ଡାଇମେନ୍ସନାଲ ଜର୍ନାଲ ବା ପତ୍ରିକା। ବହୁବିଧ ଦିଗନ୍ତ ଉପରେ ଇଏ ସର୍ବଦା ଗୁରୁତ୍ୱ ଦିଏ, ଏକାଗ୍ରତା ପ୍ରଦର୍ଶନ କରେ। ତେଣୁ ଏଇ ଯେଉଁ ପତ୍ରିକା, ବହୁତ ସୁନ୍ଦର ହେଇଛି ଏ ପତ୍ରିକାଟି। ଆଉ ବିଶେଷ କରି ଏଇ ସଂଖ୍ୟାରେ ଯେଉଁ ସବୁ ବିଷୟ ରହିଛି, ଜନଜାତି ଭିତ୍ତିକ ବିଷୟଟି ମୋତେ ବେଶୀ ଭଲ ଲାଗିଲା, କାରଣ ଆମ ପିଲାମାନେ ଯେତେବେଳେ ଗବେଷଣା କରୁଛନ୍ତି ବିଭିନ୍ନ ଜନଜାତି ପ୍ରସଙ୍ଗରେ, ୟାକୁ ରେଫରେନ୍ସ ଆକାରରେ ନେଇପାରିବେ। ମୁଁ କିଛି ଅଂଶ ପଢ଼ିଛି, ସମ୍ପୂର୍ଣ୍ଣ ପତ୍ରିକା ଶେଷ କରିନାହିଁ। ତେବେ କିଷାନ ଜନଜାତି ପ୍ରସଙ୍ଗ, ପରଜା ଜନଜାତି ପ୍ରସଙ୍ଗ, ଆଉ ବନବାସୀଙ୍କ ଲୋକଗୀତ ପ୍ରସଙ୍ଗ, ଅକ୍ଷର ଉପାସନା ପ୍ରସଙ୍ଗ, ତାପରେ ସାଜର ସିମ୍ଫୋନି, ଏସବୁ ଯେଉଁ ଲେଖା ମୋତେ ଭଲ ଲାଗିଛି। ତା ସହିତ ଏଥିରେ ଯେଉଁ ଚରିତ ଉପନ୍ୟାସ ରହିଛି, ଆତ୍ମଜୀବନୀ ପ୍ରସଙ୍ଗ, ଶେଷରେ ବି ଗୋଟେ ଜନଜାତି ପ୍ରସଙ୍ଗ ରହିଛି। ତା ସହିତ ବିଭିନ୍ନ ପ୍ରକାରର କବିତା ରହିଛି, ରୋଷେଇ ପ୍ରସଙ୍ଗ ମଧ୍ୟ ରହିଛି, ଗୃହ ସମସ୍ୟା ଓ ତାର ବିଭିନ୍ନ ସମାଧାନ ସମ୍ପର୍କରେ ମଧ୍ୟ ମାର୍ଗ ନିର୍ଦ୍ଦେଶ କରାଯାଇଛି। ତେବେ ଏ ପତ୍ରିକା ମୋତେ ଭଲ ଲାଗେ। ମୁଁ ଯେତିକି ବି ପଢ଼ିଛି, ମୋତେ ଭଲ ଲାଗିଛି। ଆଉ ଜାନୁଆରୀ, ଏହାର ଜାନୁଆରୀ ସଂଖ୍ୟାଟି ମଧ୍ୟ ବହୁତ ଆକର୍ଷଣୀୟ ହୋଇଥିଲା।